ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ମୋ ଚ୍ୟାନେଲ୍ ଲଙ୍ଗ୍ ଭିଡ଼ିଓ ପଡ଼ିନଥିଲା। ତ ଏ ଭିଡ଼ିଓଟି ସାବିତ୍ରୀ ବ୍ରତ ଦିନର, ତ ଭାବିଲି ଆପଣଙ୍କୁ ସେୟାର କରିଦେବି। ପୂଜାର ପୁରା ଭିଡ଼ିଓ ତ ନେଇନି, ନେବା ପସିବୁଲ୍ ନୁହଁ, ତ ଛୋଟ ଭିଡ଼ିଓଟି ଚାଲ ଦେଖିବା। ମୁଁ ପୂଜା ଆଗ ଦିନରୁ ଆମ୍ବ ଡାଳ, ଫୁଲ, ଫଳ, ଦୁବ ଘାସ ଏସବୁ ଜିନିଷ କଲେକ୍ଟ କରି ନେଇ 5 ପ୍ରକାର ଫଳ, ଶାଢ଼ୀ, ଅଳତା, ସିନ୍ଦୁର, ରେଡ୍ ଚୁଡ଼ି, ବିନ୍ଦି, ବ୍ରତ ସୂତା, ମଙ୍ଗଳସୂତ୍ର, ହ୍ୱାଇଟ୍ ଶଙ୍ଖା, ଏମିତି ପୂଜା ଜିନିଷ ଆଗରୁ ଥୋଇ ନେଇଛି। ମର୍ଣ୍ଣିଂରୁ ମୋତେ ପୂଜା କରିବା ପାଇଁ ଇଜି ହେବ, ତ ମୁଁ ସନ୍ଧ୍ୟାରେ ପୂଜା ସରିବା ପାଇଁ ପରେ ହିଁ ଏଗୁଡ଼ା ମୁଁ ସଜାଡ଼ି ନେଇଥିଲି। ଠାକୁରଙ୍କ ବାସନକୁସନ ସବୁ ଧୋଇ ଦେଇଥିଲି। ଚନ୍ଦନ, ସିନ୍ଦୁର, ଅଗୁର, ଖୁଆ, କର୍ପୂର, ଗଙ୍ଗାଜଳ, ହଳଦୀ, ସିନ୍ଦୁର ସବୁ ଥୋଇ ନେଇଛି। ମର୍ଣ୍ଣିଂରେ ମୁଁ ନିତ୍ୟକର୍ମ ସାରି, ଗାଧୋଇ, ସଜବାଜ ହୋଇ, ମୁରୁଜ ପକାଇ, ଦ୍ୱାରବନ୍ଧରେ ସିନ୍ଦୁର ଆଉ ହଳଦୀରେ ଲିପି ଦେଇଛି। ଆଉ ଏକ ସ୍ୱସ୍ତିକ ଚିହ୍ନ ମଧ୍ୟ ସିନ୍ଦୁର ଆଉ ଚନ୍ଦନରେ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେବୀ ଅଟ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭେ। ପ୍ରଭାତ ଉଠିଣ ତୁମକୁ ଚାହିଁଣ, ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ ଅଧା ବସ୍ତ୍ର ଦେବି। ହଁ, ଆଉ ଗୋଟେ କଥା, ମୋତେ କ'ଣ ଲାଗେ କି ମାନେ ସବୁ ସ୍ତ୍ରୀ ଆକ୍ଚୁଆଲି ସବୁଦିନ ସାବିତ୍ରୀ ହେବା କଥା ଆଉ ସବୁ ସ୍ୱାମୀ ନା ସବୁଦିନ ସତ୍ୟବାନ 2 ଜଣ ହେବା 2 କଥା। ଜଣଙ୍କୁ ସେତିକି ମାନେ ରେସପେକ୍ଟ, ଭଲ ପାଇବା, କେୟାର, ତ ଅଣ୍ଡରଷ୍ଟାଣ୍ଡିଂ ରହିବା ହିଁ କଥା। ଗାଁରେ ତ ସମସ୍ତେ ମିଶିକି ପୂଜା କରନ୍ତି ଆଉ ମନ୍ଦିରରେ ବି କରନ୍ତି। ବଟ୍ ଆମେ ବାହାରେ ରହିଛେ, ତ ଆମେ ଆଉ କ'ଣ କରିବା? ମୋତେ ଯେତିକି ଜିନିଷ ଯାହା ବି ଜଣା ଅଛି, ତ ମୁଁ କରିଛି। ଏମିତିରେ ବି ପୂଜା ପୁରା ଠିକ୍ କରୁ, ମାନେ ଯେକୌଣସି ବି ପୂଜା ହଉ, ପୁରା 100ରୁ 100% ଠିକ୍ କରିଛୁ ବୋଲି ସେମିତି କିଛି ନାହିଁ। କେଉଁଠି ନା କେଉଁଠି ତ ଭୁଲ ହିଁ ହେଇଯାଏ। ତ ଭୁଲ ପାଇଁ ମୁଁ ଭଗବାନଙ୍କୁ କ୍ଷମା ବି ମାଗି ନେଇଛି। ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି ନା, ତ ପାଖରେ ମନ୍ଦିରର ସୁବିଧା ନଥିବ, ବ୍ରାହ୍ମଣ ସେମିତି ନଥିବେ, ତ ସେମାନେ ଅଭିୟସଲି ଘରେ ହିଁ ତ କରିବେ ନା। ଯାହା ପାଖରେ ଟୋଟାଲି ସମୟ ନଥିବ, ଯେଉଁମାନେ ଜବ୍ କରୁଥିବେ, ତ ଆମେ ଘରେ ଏମିତି ସୁବିଧାରେ କରିପାରିବା। ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ। ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ।